ତ ସମୁଦ୍ର କେତେ ଗଭୀର? ପୃଥିବୀର ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟକୁ ସମୁଦ୍ରରେ ଡୁବାଇ ଦେବେ, ତେବେ ବି ତାର ଅଗ୍ରଭାଗ ସମୁଦ୍ର ପତନ ପର୍ଯ୍ୟନ୍ତ 2 କିଲୋମିଟର ପର୍ଯ୍ୟନ୍ତ ଏହା ପହଞ୍ଚିବ ନାହିଁ। ଏଥିରେ ଏତେ ପାଣି ଅଛି ଯେ ଏହା ସହଜରେ ଏକ ବଡ଼ କ୍ୟୁବ୍କୁ ଫୁଲ୍ କରିଦେବ, 11,002 କିଲୋମିଟର ଡାଇମେନ୍ସନ୍ ସହିତ। ତ ଆଜି ଆମେ ଜାଣିବା ଯେ ସମୁଦ୍ରର ସଠିକ୍ ଗଭୀରତା କେତେ। ଆମେ ଏକ ଉଦାହରଣ ନେବା ବ୍ଲୁ ହ୍ୱେଲ୍କୁ, ଯିଏକି ଲାର୍ଜେଷ୍ଟ ଆନିମଲ୍ ଅନ୍ ଆର୍ଥ। ବ୍ଲୁ ହ୍ୱେଲ୍ ୟୁଜୁଆଲି ଶିକାର କରନ୍ତି ସାଧାରଣତଃ 330-350 ଫୁଟ୍ ଗଭୀରରେ। ଏଠାରେ ସୂର୍ଯ୍ୟକିରଣ ସହଜରେ ପହଞ୍ଚି ପାରେ ନାହିଁ। ତାପରେ ଟିକେ ତଳକୁ ଗଲେ ଆମେ ପହଞ୍ଚିବା ଯେ ଯେଉଁଠାରେ ୟୁଏସ୍ର ବୁଡ଼ାଜାହାଜ ଟ୍ରାଇଟାନ୍ 1916 ମସିହାରେ ପ୍ରଥମ ଥର ପାଇଁ ପୃଥିବୀକୁ ପରିକ୍ରମା କରିଥିଲା। 31 ଫୁଟ୍ରେ ଏ ପର୍ଯ୍ୟନ୍ତ ମଣିଷ ଦ୍ୱାରା କରାଯାଇଥିବା ଡିପେଷ୍ଟ ଫ୍ରି ଡ୍ରାଇଭ୍ ରେକର୍ଡ଼ କରାଯାଇଛି। ଏଠାରେ ପ୍ରେସର 26 ଗୁଣ ଅଧିକ ଆଜ୍ କମ୍ପେୟାର୍ ଟୁ ସି ସର୍ଫେସ୍, ଯାହାକି ମଣିଷର ଫୁସ୍ଫୁସ୍କୁ ସହଜରେ ଫଟେଇ ଦେଇପାରେ। ବ୍ଲୁ ହ୍ୱେଲ୍ ତଥାପି ମ୍ୟାନେଜ୍ କରିକି ଆହୁରି ତଳକୁ ଯାଆନ୍ତି, 1640 ଫୁଟ୍ ତଳକୁ, ଯେଉଁଠିକି ସେମାନେ ବଡ଼ ବଡ଼ ସ୍କ୍ୱିଡ୍ସକୁ ଶିକାର କରିଥାନ୍ତି। ହେଲେ ବି ଯାଇପାରିବେ ନାହିଁ, କାରଣ ପ୍ରେସର ବହୁତ ଅଧିକ ଥାଏ। ଆହୁରି ତଳକୁ 2400 ଫୁଟ୍ ପରେ ଆମେ ପହଞ୍ଚିବା ମଡର୍ଣ୍ଣ ସବମରିନ୍ସର ଡେଞ୍ଜର ଜୋନ୍ରେ। ତା ତଳକୁ ଯଦି ସବମରିନ୍ ଗଲେ ତେବେ ତାଙ୍କର ଷ୍ଟ୍ରକ୍ଚର୍ ଇମ୍ପ୍ଲୋଡ଼୍ ହୋଇଯିବ ଓ ପ୍ରେସର ଯୋଗୁଁ। ତଳକୁ 2734 ଫୁଟ୍ ତଳେ ଆମେ ପହଞ୍ଚିବା ଯେଉଁଠିକି ପୃଥିବୀର ଉଚ୍ଚତମ ଘର ବୁର୍ଜ ଖଲିଫାର ଅଗ୍ରଭାଗ ପହଞ୍ଚିବ। ତାଠାରୁ ଆଉ ଆଗକୁ ଗଲେ ଆମେ ପାଇବା ଯେ ଯେଉଁଠାରେ ସୂର୍ଯ୍ୟଙ୍କର ରଶ୍ମି ବି ପହଞ୍ଚି ପାରେ ନାହିଁ, ସେହି ସ୍ଥାନକୁ କହନ୍ତି ମିଡ୍ ନାଇଟ୍ ଜୋନ୍। ବହୁତ ସାରା କ୍ରିଏଚର୍ ଏଠାରେ ଦେଖିପାରନ୍ତି ନାହିଁ, କାରଣ ଏଠାରେ ଲାଇଟ୍ ନାହିଁ, ଯେମିତିକି ଆଇଲେସ୍ ଷ୍ଟ୍ରିମ୍ସ। ଏମାନେ ସାଧାରଣତଃ 7500 ଫୁଟ୍ ଗଭୀରରେ ମିଳନ୍ତି। ଏମାନେ ସାଧାରଣତଃ ଅଣ୍ଡର ୱାଟର୍ ଭୋଲକାନାଜ୍ ପାଖାପାଖି ରହନ୍ତି, କାରଣ ଅଧିକ ଗଭୀରରେ ଅଲମୋଷ୍ଟ ଫ୍ରିଜିଂ ଟେମ୍ପରେଚର୍ ରହିଥାଏ। ତ ଭୋଲକାନାଜ୍ର ପାଖାପାଖି ହିଟ୍ ଅଧିକ ଥାଏ, ତ ଲାଇଫ୍ ସଷ୍ଟେନେବୁଲ୍ ହୋଇଥାଏ। ତା ତଳକୁ 9816 ଫୁଟ୍ ତଳେ ଦେଖିବା ଯେ ଗୋଟିଏ ମାତ୍ର ଜୀବ ବୁଲିବାର ଦେଖାଯାଏ। ସେ ଜୀବଟିର ନାଁ କ୍ୟୁଭର ବିକଟ୍ସ ୱେଲ୍ସ। ଏମାନେ ବି ଏତେ ଗଭୀର ପର୍ଯ୍ୟନ୍ତ ଯାଇପାରିବେ ନାହିଁ ଯେଉଁଠାରେ କି ଟାଇଟାନିକ୍ ବୁଡ଼ି ରହିଛି। ଟାଇଟାନିକ୍ 12,500 ଫୁଟ୍ ଗଭୀରରେ ବୁଡ଼ିଛି। ଏଠାରେ ପ୍ରେସର 378 ଟାଇମ୍ସ ଅଧିକ ଆଜ୍ କମ୍ପେୟାର୍ ଟୁ ଦି ସର୍ଫେସ୍। ତଥାପି ଏଠାରେ ସି ଫିସେସ୍ ଲାଇକ୍ ଭ୍ୟାଙ୍କଟୁଆ, ହ୍ୟାଗ୍ଫିସ୍ ଆଣ୍ଡ ଟମ୍ବୋ ଅକ୍ଟୋପାସ୍, ଯାହାକି ଡିପେଷ୍ଟ ଲିଭିଙ୍ଗ ଅକ୍ଟୋପାସ୍ ଇତ୍ୟାଦି ଦେଖାଯାଆନ୍ତି। ତାପରେ 20,000 ଫୁଟ୍ ଗଭୀର ପରେ ଆରମ୍ଭ ହୋଇଯାଏ ହାଡ଼ାଲ ଜୋନ୍, ଯେଉଁଠାରେ କି କିଛି ୱାର୍ଲଡ଼ର ଡିପେଷ୍ଟ ଟ୍ରେଞ୍ଚେସ୍ ମିଳିଥାନ୍ତି, ଯେମିତିକି ମାରିଆନ୍ ଟ୍ରେଞ୍ଚ। ଯଦି ମାଉଣ୍ଟ ଏଭରେଷ୍ଟକୁ ଏହା ଭିତରେ ବୁଡ଼ାଯାଏ ତଥାପି ଆମେ 29,029 ଫୁଟ୍ ପର୍ଯ୍ୟନ୍ତ ପହଞ୍ଚିବା, ଯାହାକି ତଥାପି କମ୍ ହେବ, ଯେଉଁଠିକି ଆମର ଏପର୍ଯ୍ୟନ୍ତ 2 କ୍ରୁଡ଼୍ ମିଶନ୍ସ ପହଞ୍ଚି ପାରିଛନ୍ତି। 2012ରେ ଡାଇରେକ୍ଟର ଜେମ୍ସ କାମେରନ୍ସ 35,756 ଫୁଟ୍ ଗଭୀର ପର୍ଯ୍ୟନ୍ତ ପହଞ୍ଚିଥିଲେ, ଯେଉଁଟାକି ଏପର୍ଯ୍ୟନ୍ତ ଡିପ୍ ସି ମିଶନ୍ ଅଟେ। କିନ୍ତୁ ଏମାନେ ବି ରେକର୍ଡ଼ ଭାଙ୍ଗି ପାରିଲେ ନାହିଁ, ଯେଉଁଟାକି ବନାଇଥିଲା ଭାଇ ଓସନୋଗ୍ରାଫର ଜ୍ୟାକ୍ ପିକର୍ଡ଼ ଆଣ୍ଡ ଲେଫ୍ଟନାଣ୍ଟ ଡନ୍ ୱାଲ୍ସ ଦ୍ୱାରା ଇନ୍ 1960। ଏମାନେ ପହଞ୍ଚିଥିଲେ ଦି ଲୋଏଷ୍ଟ ପଏଣ୍ଟ ଅଫ୍ ଦ ଆର୍ଥ, ଯାହାକୁ ଦି ଚ୍ୟାଲେଞ୍ଜର ଡିପ୍ କୁହନ୍ତି, ଯେଉଁଟାକି ମାରିଆନା ଟ୍ରେଞ୍ଚର ସାଉଥର୍ଣ୍ଣ ଡିପ୍ରେ ଏକ ଗଭୀର ଗାତ। ଏ ସମୟରୁ ଏ ପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ଏହାର ଷ୍ଟଡି କରିବା ପାଇଁ 10ରୁ 12 ଅନ୍ମ୍ୟାନ୍ ସମରଜିବୁଲ ପଠାଇଛନ୍ତି। ଏକ ଏମିତି ସମରଜିମୁଲ ଟାଇଗୋ ଯିଏକି 1995ରୁ 2003 ମସିହାରେ 350 ସି ଫ୍ଲୋରିଂ ନ୍ୟୁ ସ୍ପେସିସ୍ ଡିସ୍କଭର କରିଥିଲା। ସମୁଦ୍ର ଏତେ ବିଶାଳ ଯେ ଆମେ କେବଳ ଏହାର 5ରୁ 10% ହିଁ ଖୋଜିଛନ୍ତି, ଆହୁରି ଅଧିକ ଜିନିଷ ଏପର୍ଯ୍ୟନ୍ତ ମିଷ୍ଟି ଭାବରେ ରହିଯାଇଛି। ଆମେ ଏବେ ତ ଜଷ୍ଟ ଆରମ୍ଭ କରିଛୁ ଆମ ସମୁଦ୍ର ବିଷୟରେ ଜାଣିବା ପାଇଁ, ଆମର ତଳେ ବହୁତ ବା ଅନ୍ଧାର ଦୁନିଆ ବିଷୟରେ ଜାଣିବା ପାଇଁ। ଯଦି ଆପଣ ଏମିତି ଭିଡ଼ିଓ ଦେଖିବାକୁ ପସନ୍ଦ କରିଥାନ୍ତେ ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଟ୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯେମିତିକି ଆମ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ନ୍ୟୁ ଅପଡ଼େଟ୍ ପାଇପାରିବେ। ତ ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଜୟ।